Hello everyone, welcome back to my YouTube channel. ଆଜି ଡିନର୍ ପାଇଁ ହେଉଛି ଆମର ମଟର ଆଳୁ ତରକାରୀ, ଯାହା ପାଇଁକି ଲିଜା ସବୁ କଟାକଟି କରିକି ରେଡ଼ି କରିଦେଇଛି। ଅଦା ରସୁଣ ପେଷ୍ଟ ବି ଆମର ଆଗରୁ କରିକି ମୁଁ ରଖିଦେଇଥିଲି। ତ ଏବେ ସବୁ ଆମେ କଟାକଟି କରିକି ରେଡ଼ି କରିଦେଇଛୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ ଆମର ଯେଉଁ ଡିଶ୍ ଅଛି ସେଇଟାକୁ ଆରମ୍ଭ କରିବା। ଫାର୍ଷ୍ଟ ମୁଁ କରେଇରେ ବସେଇଦେଲି ତେଲ। ତେଲ ଗରମ ହେଲା ପରେ ମୁଁ ତା ଦେହରେ ଲଙ୍କା ଆଉ ଜିରା ପକାଇକି ତାକୁ ଫୁଟେଇ ଦେଲି। ତାପରେ ଆମେ ଆଡ଼୍ କରିବା ପିଆଜ। କଟା ପିଆଜ ଯାହା ଆମର ରଖା ହେଇଥିଲା ସାଇଡ଼୍ରେ, ସେସବୁକୁ ମୁଁ ଆଡ଼୍ କରିଦେଉଛି। ପିଆଜକୁ ଟିକେ ରେଡ଼୍ ହେବା ଯାଏ ଛାଡ଼ିଦେବା। ପିଆଜ ରେଡ଼୍ ହେଇଗଲା ପରେ ତାପରେ ତା ଦେହରେ ଅଦା ରସୁଣ ପେଷ୍ଟ ଆମେ ଆଡ଼୍ କରିଦେବା। ଟମାଟର ବି ମୁଁ ଆଡ଼୍ କରିଦେଇଛି ଆଉ ଲୁଣ ପକାଇ ଦେଇଥିଲି ଜଲ୍ଦି ସିଝିଯିବା ପାଇଁ। ସେସବୁକୁ ଭଲ ଭାବରେ ଟିକେ ଛାଡ଼ିଦେବା ସିଝିବା ପାଇଁ। ତାପରେ ମସଲା, ହଳଦୀ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ପାଉଡ଼ର ଟିକେ ପକାଇଥିଲି। ଯେହେତୁ ଆମ ଘରେ କିଏ ଧନିଆ ଖାଆନ୍ତିନି, ତ ମୁଁ ଅଳ୍ପ ହିଁ ଆଡ଼୍ କରେ ଯେଉଁ ବି ରେସିପି କରେ। ତାପରେ ଟିକେ ସାଇଡ଼୍ରେ ରଖିଥିଲି ଆମଚୁର ପାଉଡ଼ର, ତାକୁ ବି ଆଡ଼୍ କରିଦେଲି ଆଉ କଷିବାକୁ ସବୁ ମସଲାକୁ ଭଲ ଭାବରେ ଛାଡ଼ିଦେଲି। ଲୁଣ ସ୍ୱାଦ ଅନୁସାରେ ଆପଣ ଆଡ଼୍ କରିପାରିବେ, କ୍ୱାଣ୍ଟିଟି ଦେଖିକିରି। ଭଲ ଭାବରେ ସବୁକୁ ଆମେ ମିକ୍ସ କରିଦେବା। ଟିକେ ହେଇଗଲା ପରେ ଗରମ ମସଲା ମଧ୍ୟ ଆଡ଼୍ କରିଦେବା। ସବୁକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ଟିକେ ଟେଷ୍ଟକୁ ଏନହାନ୍ସ କରିବାକୁ ମୁଁ କସୁରୀ ମେଥି ଏଠି ଆଡ଼୍ କଲି। ଫାଇନାଲି ଆମର ମଟର ଆଉ ଆଳୁକୁ ଆଡ଼୍ କରିଦେବା, କରିକିରି ଭଲ ଭାବରେ ଗୋଳେଇ ଦେବା ଆଉ ଟିକେ କଷିବାକୁ ଛାଡ଼ିଦେବା। ଆପଣ ଚାହିଁଲେ ତରକାରୀ କରିପାରିବେ କିମ୍ବା କଷି ବି ପାରିବେ। ଆମର ଆଜି କଷା କରୁଛୁ, ତ ମୁଁ ଆଉ ଏଇଥିରେ ପାଣି ଏକ୍ସଟ୍ରା ଆଡ଼୍ କଲିନି। ଆମ ତରକାରୀ ହେଇକି ରେଡ଼ି ହେଇଗଲା। ଆଶା କରୁଛି ଭଲ ଲାଗିଥିବ। ଜୟ ଜଗନ୍ନାଥ।